ଓଡ଼ିଶାରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍ ଭାରିଆଣ୍ଟ। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ବଲାଙ୍ଗୀରର ଆକ୍ରାନ୍ତ। ରାଜ୍ୟରେ ସବୁ ଜିଲ୍ଲାରେ ସ୍ଥିତି ଜାହିର କରୁଛି ଓମିକ୍ରନ୍, ଆଗକୁ ବଢ଼ିବ ସଂକ୍ରମଣ, କିନ୍ତୁ ସିଭିୟରିଟି ନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 10ରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍, ଗତକାଲି 80,000ରୁ ଅଧିକ କିଶୋରଙ୍କୁ ଭ୍ୟାକ୍ସିନ୍। ଓଡ଼ିଶାରେ 24 ଘଣ୍ଟାରେ 1,897 ପଜିଟିଭ, ଖୋର୍ଦ୍ଧାରେ ସର୍ବାଧିକ 669। କାଲିଠୁ ରାତି 9ଟାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ, ଦେଶରେ 24 ଘଣ୍ଟାରେ 90,000 ପାର ପଜିଟିଭ। ଏସ୍ଟିଏଫ୍ ପଞ୍ଜାରେ ବାଘଛାଲ ଚୋରା ଚାଲାଣକାରୀ, ମୟୂରଭଞ୍ଜ ବେତନଟି ବନଖଣ୍ଡିରୁ 2 କଲରାପତରିଆ ବାଘଛାଲ ଜବତ, ବନ୍ଧା ହେଲେ 2 ଅଭିଯୁକ୍ତ। ପ୍ରଧାନମନ୍ତ୍ରୀଙ୍କ ଫିରୋଜପୁର ଗସ୍ତ ସମୟରେ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗ, ପଞ୍ଜାବ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ଦୁର୍ଗମ ଇଲାକାରେ ପହଞ୍ଚିବ ବିକାଶର ଆଲୋକ, କୋରାପୁଟର 520 ଗାଁରେ ବସିବ ବିଏସ୍ଏନ୍ଏଲ୍ ଟାୱାର, ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ଆଜି ସନ୍ଧ୍ୟାରେ ଭର୍ଚୁଆଲ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଶୀତ ସହ ଘନ କୁହୁଡ଼ିର ପ୍ରଭାବ, ସୋନପୁର ଏବଂ ଫୁଲବାଣୀରେ ଘନ କୁହୁଡ଼ି ଅନୁଭୂତ, ସେପଟେ ଦାନା ବାନ୍ଧୁଛି ପଶ୍ଚିମା ଝଡ଼, ପ୍ରଭାବରେ ଓଡ଼ିଶାରେ 10 ପରଠୁ ବର୍ଷା।